ହଁ କରିଛି ଆମେ କିନ୍ତୁ ପ୍ରାଙ୍କ ଦେଇ ପଳେଇବା ହଁ ଭୂତ ଦେଖିଲେ ସାଇକେଲଟା କହିଦବା ଭୂତ ଦେଖତେ ଆଇଲା ଆମେ ତ 3 2 5 ଜଣ 5 ଜଣ କିଛି ହବ ମୋ କଥାଟା ଶୁଣ ହେଲା ଦିଅ ଏଇଟା ସିନା କାଟିଦବ ହେଲା ମୁଁ ଭୂତ ହେଇଯିବି ଉଡା ମାରି ଉଡା ମାରି ଭୂତ ତ କିଛି ନାହିଁ ଭୂତ କଥା ଖାଲି ହେଲା ଭୂତ ସତ କହିଲି କିଛି କରୁନ ସତ ନାଇଁ ମୁଁ କିଛି କରୁନି ଦେଖ ଆଉ ଆରେ ମାମୁ ସେ ଭୂତ ନୁହେଁ ମତେ ଲାଗିଲା ଚାଲ ନା ଆଉ ଭଲସେ ସାବଧାନ ଆସ୍ତେ ହଁ Ayo,